ସମୀର ରଞ୍ଜନ ଦାସ ତାଙ୍କୁ ପଠେଇଛନ୍ତି ବୋଲି ସେ କହିଲେ କହିଲେ ଆଉ ତମେ ଏଠି ପଶିପାରିବନି, ଆଉ ଯଦି ଆସିବ ତାହେଲେ ଆମେ ତମକୁ ଗାଡ଼ି ସହ ଜଳେଇଦେବୁ। ସମୀରଙ୍କ ଡାହାଣ ହାତଙ୍କ ମହିଳା ହିଂସା, ନିମାପଡ଼ା ଗୋପରେ ବିଜେଡି ନେତ୍ରୀଙ୍କୁ ଆକ୍ରମଣ, ଜ୍ୟୋତ୍ସ୍ନାରାଣୀ ନାୟକଙ୍କୁ ଧମକାଇଲେ ସମୀରଙ୍କ ବିଜେଡି ଗୁଣ୍ଡା। ଜ୍ୟୋତ୍ସ୍ନାରାଣୀ କହିଲେ ସମୀର ଦାସ ଗୁଣ୍ଡାଙ୍କୁ ଦେଉଛନ୍ତି ପ୍ରୋତ୍ସାହନ। ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ତଦନ୍ତ ପରିସରକୁ ଆସନ୍ତୁ ସମୀର। ସମୀର ଦାସଙ୍କ ଗୁଣ୍ଡା ବାହିନୀ ମନ୍ଦୀପ ପାଇକରାୟ, ସୀତାବଲି ଶେଖ, ଦେବାଶିଷ ସାହୁ, ରମଣ ପଟ୍ଟନାୟକ, ନିମାପଡ଼ାର ପାୱାରଫୁଲ ବିଧାୟକଙ୍କ ଛତ୍ରଛାୟାରେ ବିଜେଡି ନେତାଙ୍କ ଗୁଣ୍ଡାଗର୍ଦ୍ଦି। ସୋମବାର ବିଜେଡି ନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକ ଦଳର ପଦଯାତ୍ରା ପାଇଁ ଗୋପ ଯାଉଥିଲେ। ଏହି ସମୟରେ ଗୋପ କୁସୁପୁରରେ ବିଜେଡି ନେତ୍ରୀଙ୍କ ଗାଡ଼ିକୁ ଅଟକାଇଥିଲେ ସମୀର ଦାସଙ୍କ ଗୁଣ୍ଡା ବାହିନୀ, ଯେଉଁମାନଙ୍କ ଭିତରେ ଥିଲେ ମନ୍ଦୀପ ପାଇକରାୟ, ସୀତାବଲି ଶେଖ, ଦେବାଶିଷ ସାହୁ ଓ ରମଣ ପଟ୍ଟନାୟକ ପ୍ରମୁଖ। ଏମାନେ ବିଜେଡି ନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଗାଡ଼ିରେ ଶଙ୍ଖ ଚିହ୍ନ ଲଗାଇ ବୁଲିଲେ ଜାଳିଦେବୁ ବୋଲି ଧମକ ଦେଇଥିଲେ। ସମୀର ଦାସଙ୍କ ନିର୍ଦ୍ଦେଶରେ ତାଙ୍କ ଗୁଣ୍ଡା ବାହିନୀ ଆକ୍ରମଣ କରିଥିବା ବିଜେଡି ନେତ୍ରୀ ପୁଲିସରେ ଲିଖିତ ଅଭିଯୋଗ କରିଛନ୍ତି। ସନ୍ଧ୍ୟା 7-8 ଭିତରେ ମୋତେ କୁସୁପୁରଠୁ ଆମର ମାନ୍ୟବର ବିଧାୟକ ସମୀର ରଞ୍ଜନ ଦାସ ତାଙ୍କୁ ପଠେଇଥିଲେ ବୋଲି ସେ କହିଲେ। ସେଠି କହିକି ଆମକୁ ଆକ୍ରୋଶମୂଳକ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଏବଂ ଗଣ୍ଡଗୋଳ କଲେ, ମା ମାରିଦେବା ପାଇଁକି ବି ଧମକ ବି ଦେଇଛନ୍ତି, ବିଭିନ୍ନ ପ୍ରକାର ଗାଳିଗୁଲଜ କଲେ ଯେଉଁଟାକି ମୁଁ ଆପଣଙ୍କୁ କହିପାରିବିନି। ଭିତରେ ଗୋ ବ୍ଲକ ଭିତରେ ଆପଣଙ୍କୁ ଯେଉଁଠି ଦେଖିବୁ ଆପଣଙ୍କୁ ଗାଡ଼ି ସହ ଆପଣଙ୍କୁ ଜିଅନ୍ତା ଜାଳିଦେବୁ। ଦଳ ଭିତରେ ଇଏ କି ମାକୁ ସମ୍ମାନ, ବିଜୁ ଜନତା ଦଳର ଏଇ ନେତାଙ୍କୁ କିଏ ଦେଉଛି ସାହସ? ପୂର୍ବରୁ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ବିବାଦ ଘେରରେ ଥିଲେ ସମୀର ଦାସ, ତାଙ୍କ ନାଁରେ ଆସିଥିଲା ଯୌନ ବ୍ୟଭିଚାରର ଅଭିଯୋଗ, ଏବେ ପୁଣି ଗୁଣ୍ଡା ଲଗାଇ ନିଜ ଦଳର ନେତ୍ରୀଙ୍କ ଉପରେ ଆକ୍ରମଣ ଅଭିଯୋଗ। ସେପଟେ ଦେବାଶିଷ ମନ୍ଦୀପଙ୍କ ନାଁରେ ରହିଛି ଅପହରଣ ଅଭିଯୋଗ, ସେହିଭଳି ଆଦୀପଙ୍କ ନାଁରେ ରହିଛି ହିନ୍ଦୁ ଯୁବତୀଙ୍କୁ ବ୍ଲାକମେଲିଂର ସାଂଘାତିକ ଅଭିଯୋଗ। ଅର୍ଗସ ଟିମ୍ ଉପରେ ଆକ୍ରମଣ ଉଦ୍ୟମରେ ବି ଥିଲେ ମନ୍ଦୀପ ଓ ରମଣ। ଗୋପ ଅଞ୍ଚଳରେ ଏମାନଙ୍କ ଗୁଣ୍ଡାଗର୍ଦ୍ଦି ବଢ଼ୁଥିବା ବେଳେ ପୁଲିସ ଚୁପ୍। 15 ମାସେ ହେଲାଣି ନିମାପଡ଼ା ଗୋପରେ ଆମେ ବାରମ୍ବାର ଦେଖିବାକୁ ମିଳୁଛି, ତେଣୁ ଏକ ରାଜନୈତିକ ଦଳ ହିସାବରେ ମୁଁ ଏହାକୁ କଠୋର ବିରୋଧ କରୁଛି ଏବଂ ପରାମର୍ଶ ମଧ୍ୟ ଦେବି ସ୍ଥାନୀୟ ବିଧାୟକଙ୍କୁ। ତାଙ୍କର 15 ଯେ କାଳଖଣ୍ଡରେ ଯେଉଁ କିଛି କରିନାହାନ୍ତି, ଅନ୍ତତଃ ଭାବେ ନିଜକୁ ସୁଧାରି ନିଅନ୍ତୁ। ବିଧାୟକଙ୍କର ଯେଉଁ ବ୍ୟକ୍ତିଗତ ଗୁଣ୍ଡା ବିରୋଧ କରିବା, ପ୍ରତିବାଦ କରିବା, ତାକୁ ରାସ୍ତା ଚାଲି ନ ଦେବା ପାଇଁ ଯେଉଁ ଧମକ ଦେବା, ଏହା ଅତି ନିନ୍ଦନୀୟ ଘଟଣା, ଏହା ବିଜେଡି ଜନତା ଦଳ ପ୍ରତି ଶୁଭକର ନୁହେଁ। ବିଜେଡି ଗୁଣ୍ଡାଙ୍କ ବିରୋଧରେ ପୁଲିସ ନେବ ତ ଆକ୍ସନ, ସମୀର ଦାସଙ୍କ ବିରୋଧରେ କାହିଁକି ହେଉନାହିଁ ଆକ୍ସନ? କାହିଁକି ତଦନ୍ତ ପରିସରକୁ ଆସିଲେ ନାହିଁ ସମୀର ଦାସ? ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।